ଆସନ୍ତାକାଲିଠାରୁ ପ୍ରସିଦ୍ଧ ଖଣ୍ଡଗିରି ମାଘ ସପ୍ତମୀ କୁମ୍ଭ ମେଳା ନାମ ଧ୍ୱନି ସଂକୀର୍ତ୍ତନରେ କୋଳାହଳ ହେବ ଖଣ୍ଡଗିରି ଗୁମ୍ଫା। ଖଣ୍ଡଗିରି ପାହାଡ଼ର ପାଦଦେଶ ଚଳଚଞ୍ଚଳ, ଜମା ହୋଇଛନ୍ତି ଶହଶହ ନାଗା ସାଧୁ। ଅବ୍ୟବସ୍ଥା ପାଇଁ ସାଧୁ ସନ୍ଥଙ୍କ ମହଲେ ଘୋର ଅସନ୍ତୋଷ। ନଅ ଦିନ ଧରି ହେବାକୁ ଥିବା ମେଳାରେ 1000ରୁ ଅଧିକ ସାଧୁସନ୍ଥ ଯୋଗଦେଇ ଆଧ୍ୟାତ୍ମିକ ଦିଗ୍ଦର୍ଶନ, ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଉପରେ ଜନସଚେତନତା ସୃଷ୍ଟି କରିବେ। ବେଦପାଠ ସହିତ ଜାଗମରାଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ସଂକୀର୍ତ୍ତନ ଓ କଳସ ଶୋଭାଯାତ୍ରା କରାଯିବ। ପ୍ରତିଦିନ ସନ୍ଧ୍ୟାରେ ଧର୍ମ ଆଲୋଚନା, ପ୍ରବଚକ, ବିଶିଷ୍ଟ ଗବେଷକଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହେବ। ଏ ସାଧୁସନ୍ଥ ମାନେ ରହିବା ଆଉ ପାଣି ସୁବିଧା ଟିକେ, ପାଣି ଆଉ ବାବାମାନଙ୍କର ଟେଣ୍ଟ କେମିତି ରହିବେ ସେଥିରେ, ଏଇ ସୁବିଧା ଯଦି ସରକାରଙ୍କ ତରଫରୁ ଟିକେ ମିଳନ୍ତା ତାହେଲେ ସାଧୁସନ୍ଥମାନେ ଉପକୃତ ହୁଅନ୍ତେ। ଏଠି କିଛି ସାହାଯ୍ୟ ମିଳୁନି କୌଣସି ସାଧୁସନ୍ଥକୁ ଏଠି, ତେଣୁ ସରକାରଙ୍କ ତରଫରୁ ଏତିକି ହେଲେ ବହୁତ ଉପକୃତ ହେବୁ। ସେପଟେ ବିଭିନ୍ନ ପ୍ରକାର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧୁସନ୍ଥମାନେ। ସେମାନଙ୍କ ପାଇଁ ପିଇବା ପାଣି, ଲାଇଟ୍ ଏବଂ ସଫେଇ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଶା କରୁଛୁ ଏ ବର୍ଷ ମାନେ ପ୍ରତିବର୍ଷଠାରୁ ଏ ବର୍ଷ ଅଲଗା ପ୍ରକାରର ରୂପ ନେବ ଏବଂ ଏକ ବିଶେଷ ଧରଣର ପର୍ବ ଏଥର ପାଳନ ହେବ, କାରଣ 5125ତମ ବର୍ଷ ଯେହେତୁ, ତେଣୁ 5125ତମର ଏଇ ଯେଉଁ ବାର୍ଷିକ ମହାକୁମ୍ଭ ମେଳା, ସାଧୁସନ୍ଥ କୁମ୍ଭ ମେଳା ଏହାକୁ କୁହାଯାଏ। ସମସ୍ତେ ଚନ୍ଦ୍ରଭାଗା ଯାଇଥାନ୍ତି, ମାଘ ଶୁକ୍ଳ ଷଷ୍ଠୀ ତିଥିରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସେଠାରେ ମାଘ ସ୍ନାନ କରି ସକାଳର ପ୍ରଥମ ସୂର୍ଯ୍ୟୋଦୟକୁ ଦର୍ଶନ କରି ମାଘ ଶୁକ୍ଳ ପକ୍ଷ ସପ୍ତମୀ ତିଥିରୁ ଆସି ଜଳଟାକୁ ସେହି ଚନ୍ଦ୍ରଭାଗା କୂଳରୁ କେହିକି ସାଧୁସନ୍ଥମାନେ ସମସ୍ତେ ଆଣି ସମସ୍ତ ସାଧୁସନ୍ଥମାନେ ଏଠି ଏକାଠି ହୁଅନ୍ତି। ଚଳିତ ବର୍ଷ 5125ତମ ବାର୍ଷିକ ମାଘ ଉତ୍ସବ ପାଳନ କରାଯିବ, ସେଥିପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ରାଜ୍ୟ ଓ ରାଜ୍ୟ ବାହାରୁ 1108 ଜଣ ନାଗା ସାଧୁସନ୍ଥମାନେ ଯୋଗ ଦେବେ। ଦୋକାନ ବଜାର, ବେପାର ଜମିବା ସାଙ୍ଗକୁ ବିଭିନ୍ନ ଯାତ୍ରା ବା ଅପେରା ପାଇଁ ପେଣ୍ଡାଲ ସବୁ ପ୍ରସ୍ତୁତ ହେଲେ, ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶିତ ହେବ ନାହିଁ ବୋଲି ବିଏମ୍ସି ତାଗିଦ କରିଛି। ନାଗା ସାଧୁ ତ ବହୁତ ଆସିବା କଥା, ଯେହେତୁ ଆମକୁ ସରକାର କୌଣସି ପ୍ରକାର ପ୍ରୋଟେକ୍ସନ ଦେଉନାହିଁ, ସାହାଯ୍ୟ ସହାନୁଭୂତି କରିପାରୁନାହିଁ, ଆମର ଯେତିକି କର୍ତ୍ତବ୍ୟ ଆମେ 500ରୁ 1000 ଭିତରେ ସାଧୁସନ୍ଥକୁ 500-700 ଭିତରେ ରଖୁଛୁ। ତେଣୁକରି 9 ଦିନ ଭିତରେ 1500, 2000, 3000 ସାଧୁସନ୍ଥ ହୋଇଯାଆନ୍ତି, ସବୁବେଳେ ଯାତାୟାତ କରନ୍ତି, ସମସ୍ତଙ୍କୁ ଆମେ ରଖିପାରୁନାହୁଁ, କାହିଁକି ନା ଯେହେତୁ ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି ପାଳନ କରୁଛୁ ଏ ଖଣ୍ଡଗିରି ମେଳାକୁ ବଞ୍ଚାଇ ରଖିବା ପାଇଁ। ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ କୌଣସି କଟକଣା ନଥିବାରୁ ବେଶ ଧୁମ୍ଧାମ୍ରେ କଟିବ ମାଘ ମେଳା। ନାମ ଧ୍ୱନି ସଂକୀର୍ତ୍ତନରେ କୋଳାହଳ ହେବ ଖଣ୍ଡଗିରି ଗୁମ୍ଫା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।